ଆସନ୍ତୁ ଦେଖିବା କେମିତି ଖରାପ ହେଲା ସୁରେଶର ଗାଜର ହାଲୁଆ। ଗୋଟେ ଗାଁରେ ଜଣେ ସ୍ତ୍ରୀ ଲୋକ ଘିଅ ବେପାର କରୁଥିଲା। ଦିନେ ସେ ଘିଅ ବିକିବା ପାଇଁ ଘରୁ ବାହାରିଲା ଓ ଡାକିଲା, ଘିଅ ନିଅ, ଘିଅ ନିଅ, ଶୁଦ୍ଧ ଦେଶୀ ଗାଈର ଘିଅ ନିଅ। ଏମିତି ଡାକି ଡାକି ସେ ତା ଗାଁରେ ବୁଲୁଥିଲା। ସେତେବେଳେ ଜଣେ ସ୍ତ୍ରୀ ଲୋକ ତାକୁ ଡାକି କହିଲା, ଆରେ ମୁନି, ମତେ ଗୋଟେ କିଲୋ ଘିଅ ଦିଅ। ଏ କଥା ଶୁଣି ମୁନି କହିଲା, କଣ ଦିଦି, ବାସ୍ ଗୋଟେ କିଲୋ? ଦେଖ ଦିଦି, ତମେ କେତେ ପତଳା ହେଇଗଲଣି। ଟିକେ ଅଧିକ ଘିଅ ଖାଅ, ଦେଖିବ ତମ ଦେହ କେତେ ସୁନ୍ଦର ଦେଖାଯିବ। ଟୁନି କହିଲା, ଓହୋ, ଠିକ ଅଛି, ମତେ 2 କିଲୋ ଘିଅ ଦିଅ। ମୁନି କହିଲା, ଦିଦି, ଇଏ ହେଲା ନା ଗୋଟେ କଥା। ମୁନି ଟୁନିକୁ 2 କିଲୋ ଘିଅ ଓଜନ କରିକି ଦେଲା ଓ ସେ ଖୁସିରେ ଆଗକୁ ଗଲା। ଧୀରେ ଧୀରେ ତାକୁ ବହୁତ ସାରା ଗ୍ରାହକ ମିଳିଲେ ଆଉ ମୁନିର ବେପାର ବହୁତ ଭଲରେ ଚାଲିଲା। ଏବେ ତା ପାଖରେ ବାସ୍ ଅଳ୍ପ ଘିଅ ବଞ୍ଚିଥିଲା। କିଛି ଦୂର ଗଲା ପରେ ତାକୁ ପୁଣି ଗ୍ରାହକ ମିଳିଲା। ଏହା ଦେଖି ମୁନି ମନେ ମନେ ବହୁତ ଖୁସି ହେଲା ଓ ଧୀରେ ଧୀରେ ଆଗକୁ ବଢ଼ିଲା ଓ ତାର ପୁରା ଘିଅ ସରିଗଲା। ମୁନି ଖୁସି ଖୁସିରେ ଘରକୁ ଫେରୁଥିଲା। ସେତେବେଳେ ତାକୁ ଶୁଭାଗଲା ଗୋଟେ ଛୋଟ ପିଲାର ସ୍ୱର। ମନି ଆଣ୍ଟି, ଘିଅ ଅଛି କି? ମୁନି କହିଲା, ନାଇଁ ବାବା, ଘିଅ ତ ସରିଗଲା। ଛୋଟ ପିଲାଟି କହିଲା, ଠିକ ଅଛି ଆଣ୍ଟି, କାଲି ତମେ ଟିକେ ଅଧିକ ଘିଅ ନେଇକି ଆସ। ମୁନି କହିଲା, ହଁ ଧନ, ମୁଁ କାଲି ଅଧିକ ଘିଅ ଆଣିବି ଆଉ ତୁମକୁ ବି ଦେବି। ଏହା କହି ମୁନି ହସିଲା। ତାପରେ ମୁନି ନିଜ ଘରକୁ ଗଲା। ଘରକୁ ପହଞ୍ଚି ସେ ତାର ପଇସା ଗଣିବା ଆରମ୍ଭ କଲା। ଅଧିକ ଟଙ୍କା ଦେଖି ସେ ବହୁତ ଖୁସି ହେଲା। ସେ ଭାବିଲା, କାମ ତ ବହୁତ ଭଲ ଚାଲୁଛି, ହେଲେ ଆଜି ମୋର ଜଣେ ଗ୍ରାହକ ଖାଲି ହାତରେ ଫେରିଲା। ମତେ ଜମା ଭଲ ଲାଗିଲାନି। କାଲିଠୁ ମୁଁ ଅଧିକ ଘିଅ ବନେଇବି, ଯେମିତି କେହି ବି ଗ୍ରାହକ ଖାଲି ହାତରେ ଆଉ ଫେରିବେନି। ତା ପରଦିନ ମୁନି ଘିଅ ବନେଇବା ଆରମ୍ଭ କଲା। ଯେମିତି ଯେମିତି ମୁନି ଘିଅ ବନେଇଲା, ତାର ହାଣ୍ଡି ଭରିବାରେ ଲାଗିଲା। ଏମିତି ପ୍ରାୟ 3ରୁ 4 ହାଣ୍ଡି ଘିଅ ପ୍ରସ୍ତୁତ ହେଲା ଆଉ ମୁନିର ସବୁ କ୍ଷୀର ସରିଗଲା। ଏହା ଦେଖି ମୁନି ଭାବିଲା, ଆରେ, ଇଏ କଣ? କ୍ଷୀର ତ ସବୁ ସରିଗଲାଣି, ହେଲେ ମୋର ତ ପାଞ୍ଚଟି ହାଣ୍ଡି ଫୁଲ ହେଇନି। ଯଦି ଆଜି ବି ମୋର ଗୋଟେ ବି ଗ୍ରାହକ ଖାଲି ହାତରେ ଫେରେ, ତାହେଲେ ମତେ ବହୁତ ବାଧିବ। ଏହା କହି ମୁନି ଭାବିଲା, ନାଇଁ ନାଇଁ, ଆଜି ମୋର କୌଣସି ବି ଗ୍ରାହକ ଖାଲି ହାତରେ ଫେରିବେନି। ଏହା ଭାବି ସେ ଘରେ ଥିବା ରିଫାଇନ୍ ତେଲର ଡବା ଆଣି ସେ ଘିଅରେ ମିଶେଇଲା। ତେଲକୁ ଘିଅରେ ମିଶେଇ ଭାବିଲା, ହଁ, ଏବେ ମୋର କୌଣସି ଗ୍ରାହକ ଖାଲି ହାତରେ ଘରକୁ ଫେରିବନି। ଏହା ଭାବି ସେ ଘିଅ ବିକିବା ପାଇଁ ଘରୁ ବାହାରିଲା ଓ ଡାକିଲା, ଘିଅ ନିଅ, ଘିଅ ନିଅ, ଦେଶୀ ଗାଈ କ୍ଷୀରରୁ ତିଆରି ଘିଅ ନିଅ। ସେତେବେଳେ ଜଣେ ଛୋଟ ପିଲା ଡାକିଲା, ମୁନି ଆଣ୍ଟି, ମତେ ଗୋଟେ କିଲୋ ଘିଅ ଦିଅ। ମୁନି କହିଲା, ହଁ ବାବା, କାଲି ତୁମକୁ ଘିଅ ଦେଇନଥିଲି, ଆଜି ତୁମେ ଟିକେ ଅଧିକ ନିଅ। ଏହା କହି ମୁନି ଘିଅକୁ ଓଜନ କରିକି ଦେଲା। ଏମିତି ହିଁ ମୁନି ଗାଁର ବାକି ଲୋକଙ୍କୁ ବି ଘିଅ ବିକିବାରେ ଲାଗିଲା। ଆଉ ସେ ମନେ ମନେ ଭାବିଲା, ଆରେ ବାଃ, ବେପାର ତ ବହୁତ ଭଲ ଚାଲୁଛି। ଏହା ଭାବି ମୁନି ବହୁତ ଖୁସି ହେଲା ଓ ଧୀରେ ଧୀରେ ଆଗକୁ ବଢ଼ିଲା ଓ ଦେଖିଲା ଜଣେ ଗ୍ରାହକ ତାକୁ ଅପେକ୍ଷା କରିଛି। ଏହା ଦେଖି ସେ ବହୁତ ଖୁସି ହେଲା। ସେ ଗ୍ରାହକ କହିଲା, ମୁନି ଦିଦି, 5 କିଲୋ ଘିଅ ଦିଅ। ମୁନି ଖୁସି ହେଇ କହିଲା, ହଁ ହଁ ସୁରେଶ, ହେଲେ ଆଜି କଣ କେହି କୁଣିଆ ଆସିଛନ୍ତି କି? ସୁରେଶ କହିଲା, ହଁ ଦିଦି, ଆଜି ସରପଞ୍ଚଙ୍କ ଘରେ କୁଣିଆ ଆସିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଗାଜର ହାଲୁଆ ବନେଇବି। ମୁନି ଆଜି ବହୁତ ଖୁସି ହେଲା, କାରଣ ଆଜି ତାର କୌଣସି ବି ଗ୍ରାହକ ଖାଲି ହାତରେ ଫେରିଲେନି। ସେପଟେ ଘିଅ ନେଇ ସୁରେଶ ଗାଜର ହାଲୁଆ ବନେଇଲା ଓ ସରପଞ୍ଚଙ୍କ ଘରକୁ ଆଣିଲା ଓ ସେଠି ଥିବା ଅତିଥିମାନଙ୍କୁ ସେ ଖାଇବାକୁ ବାଢ଼ିଦେଲା। ତାଙ୍କ ମଧ୍ୟରୁ ଜଣେ ସେ ହାଲୁଆ ଖାଇଲା ଓ କହିଲା, ଆରେ ଭାଇ ସୁରେଶ, ଆଜିର ହାଲୁଆ ତ ଜମା ବି ଭଲ ଲାଗୁନି। ତମ ରନ୍ଧାରେ ଆଗ ପରି ଆଉ ସ୍ୱାଦ ହିଁ ନାହିଁ। ସେତେବେଳେ ଆଉ ଜଣେ କହିଲେ, ନାଇଁ ନାଇଁ, ଆଜି ବୋଧେ ତାର ମନ ଭଲ ନାହିଁ। ପୁଣି ଜଣେ କହିଲା, ଆରେ ନାଇଁ ନାଇଁ, ଲାଗୁଛି ସରପଞ୍ଚ ବୋଧେ ତାକୁ ଦରମା ଦେଇନାହାନ୍ତି। ଏମିତି କହି ସମସ୍ତେ ହସିବାକୁ ଲାଗିଲେ। ଏହା ଦେଖି ସରପଞ୍ଚ ରାଗରେ ସୁରେଶକୁ ଦେଖିଲେ। ତହୁଁ ସୁରେଶ ହାଲୁଆ ଚାଖିଲା ଓ ତାଙ୍କୁ କିଛି ଗଡ଼ବଡ଼ ଲାଗିଲା। ସେ ପୁଣି ଥରେ ହାଲୁଆ ଚାଖିଲା ତ ତାକୁ ଠିକ୍ ଲାଗିଲାନି। ସେ ଭାବିଲା, ଆରେ, ମୁଁ ତ ସବୁ ଜିନିଷ ଠିକ୍ ଭାବରେ ହାଲୁଆରେ ପକେଇଥିଲି, ତାହେଲେ ଏମିତି କେମିତି ହେଲା? ଏ ଆଉ ସେ ମୁନିର ଘିଅ ପାଇଁ ହେଲାନି ତ? ତା ପରଦିନ ସୁରେଶ ମୁନିର ଘର ଆଡ଼େ ଗଲା ଓ ଝରକା ବାଟେ ଦେଖିଲା ମୁନି ଘିଅରେ ତେଲ ମିଶାଉଛି। ଏହା ଦେଖି ସୁରେଶ ମୁନିର ଘର ଭିତରକୁ ଗଲା ଓ କହିଲା, ଓ, ତୁମେ ତାହେଲେ ଏମିତି କାମ କରୁଛ? ତୁମ ପାଇଁ ବୋଲି କାଲି ସରପଞ୍ଚ ଘରେ ଗାଁ ଲୋକଙ୍କ ସାମ୍ନାରେ କାଲି ପ୍ରଥମ ଥର ମୁଁ କେତେ ଅପମାନ ହେଇଛି। ମୁଁ ଏବେ ହିଁ ଯାଇକି କହୁଛି ତୁମେ କ'ଣ ସବୁ କରୁଛ। ମୁନି କହିଲା, ଆରେ ଆରେ ସୁରେଶ, ସେମିତି କରନି, ମୋ କଥା ଟିକେ ଶୁଣ। ହେଲେ ସୁରେଶ ରାଗରେ ସେଠୁ ଚାଲିଗଲା ଓ ଗାଁର ସବୁ ଲୋକଙ୍କୁ ଡକେଇ କହିଲା, ମୁନି ତା ଘିଅରେ ତେଲ ମିଶେଇ ବିକୁଛି। ତାର ଘିଅ ଯୋଗୁଁ ହିଁ କାଲି ମୋର ଗାଜରର ହାଲୁଆ ଖରାପ ହେଲା ଓ ମୁଁ ଅପମାନ ହେଲି। ଏହା ଶୁଣି ସମସ୍ତେ ରାଗିଲେ। ତା ପରଦିନ ମୁନି ଘିଅ ବିକିବାକୁ ଗଲା। ସେ ଟୁନିକୁ ଦେଖିଲା ଓ କହିଲା, ଆରେ ଟୁନି ଦିଦି, ଘିଅ ନିଅ। ଟୁନି କହିଲା, ନାଇଁ ନାଇଁ, ତମର ଘିଅ ଦରକାର ନାହିଁ। ଘିଅର ନାଁରେ ତୁମେ ଆମକୁ ତେଲ ବିକୁଛ। ଚାଲିଯାଅ ଏଠୁ। ମୁନି ଯେତେ କହିଲେ ବି ତା ଘିଅ କେହି ଆଉ ରଖିଲେନି। ସେ ଯେତେ ଘର ଘର ବୁଲିକି ଯାଚିଲେ ବି ତାର ଘିଅ ଆଉ କେହି ନେଲେନି ଓ ତାର ବେପାର ଆଉ ଚାଲିଲାନି। ଏ କାହାଣୀରୁ ଆମେ ଏଇଆ ଶିଖିବା କି ଆମେ ଯେମିତି କର୍ମ କରିବା, ସେମିତି ହିଁ ଫଳ ବି ପାଇବା। ତେଣୁ ସର୍ବଦା ଭଲ କର୍ମ ଆଉ ସତ୍କର୍ମ କରିବା ଉଚିତ। ଏବେ ଆମେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।